ସାଙ୍ଗ ଝିଅ ତୁମେ କୋଉଠି ଗଲ? ସାଙ୍ଗ ଝିଅ ତୁମେ କୋଉଠି ଗଲ? ମୁଁ ମନେ ପକାଏ ତୁମେ ଭୁଲିଗଲ। ଭୁଲିଗଲ ଲୁଚକାଳି ବହୁ ଚୋରି। ଏବେ ଘରେ କଣେ ରୁହ ଡରି ଡରି। କାହାକୁ କହିପାର ନାହିଁ ପଡ଼େ ଭାରି। କାନ୍ଦି କାନ୍ଦି ଯାଅ ମରି ମରି। କେତେ ଖୁସି କେତେ ଶାନ୍ତି ଥିଲା ଆମ ପିଲାବେଳ। ଥିଲା ଯାହା ବାକି କରୁଥିଲେ ମସ୍ତି ସ୍କୁଲ କଲେଜର। ଜୀବନ ସାଥୀ ତୁମ କେମିତି ମା ବାପା ଭଳି ସ୍ନେହ କରେ କି? ଖାଇବା ବେଳେ ସାଥିରେ ଖୁଆଏ କି? ଜ୍ୱର ହେଲେ ଦେହ ମୁଣ୍ଡରେ ହାତ ମାରେ କି? ବଡ଼ ଘର ବୋହୂ ହେଇଛୁ ବୋଧେ। ସମସ୍ତଙ୍କୁ କହିବୁ ଯେବେ ତୋତେ ବାଧେ। କହିଦବୁ ତାଙ୍କୁ କରିବେନି ତୋତେ ହୀନ। ତୋ ପାଇଁ ଖୁସିରେ କଟିବ ତାଙ୍କରି ଦିନ। ତୁ ତାଙ୍କ ଘର ଅମାର ଧନ। ରଖିବେ ତୋତେ କରି ତାଙ୍କ ଜୀବନ। ଧନ ଦଉଲତ ଅଢ଼େଇ ଦିନିଆ। ତୁ ତାଙ୍କର ସବୁ ଦିନିଆ। ମଲାବେଳେ ନେବେନି ଧନ ସମ୍ପତ୍ତି। ତୁ ଦବୁ ତାଙ୍କ ତୁଣ୍ଡରେ ପାଣି ତୁଳସୀ। ଦେବେ ନାହିଁ କହିବୁ ଦେହ ଯନ୍ତ୍ରଣା ସଭିଙ୍କୁ। ଝିଅ ବି ତାଙ୍କର ପରଘରି ଅଛି ଆଗକୁ। ତୋ ସହ କଲେ ତା ସହ ବି ହବ। ତା ପାଖରେ ଶାଶୁମା ତମେ ନଥିବ। ନଣନ୍ଦ ରାଣୀ ତୁମେ ମୋର ସାନ ଭଉଣୀ। ସେତେବେଳେ ଜଣେଇବ କି କାହାଣୀ। ହୁଅ ନାହିଁ ମୋ ପାଇଁ ଡାହାଣୀ। ମା'ଙ୍କୁ ବୁଝାଅ ମୁଁ ତାଙ୍କ ବୋହୂରାଣୀ।